କଟକ ସହର ପାଇଁ ଶୁଭ ଖବର। କଟକ ସହରର ନବକଳେବର ପ୍ରକ୍ରିୟାକୁ ବ୍ୟାପକ କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ଅନ୍ୟତମ ପୁରାତନ ବସ୍ଷ୍ଟାଣ୍ଡ ବାଦାମବାଡ଼ି ସହ ସହରର ସଂକୁଚିତ ମୁଖ୍ୟ ରାସ୍ତାର ଉନ୍ନତିକରଣ ପାଇଁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଆଜି ସ୍ପଟ୍ ଭିଜିଟ୍ କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ ଏବଂ ବହୁ ବରିଷ୍ଠ ଅଧିକାରୀ। ପ୍ରଥମେ ଏସ୍ସିବି ମେଡିକାଲ, ପରେ ପରେ ମହାନଦୀ ପଠାର ବିକାଶ ଓ ବ୍ୟସ୍ତବହୁଳ ରିଙ୍ଗ ରୋଡ୍ ସମ୍ପ୍ରସାରଣ, ଆଉ ଏବେ ବାଦାମବାଡ଼ି ବସ୍ଷ୍ଟାଣ୍ଡ ଉପରେ ଫୋକସ। କଟକ ସହରର ନବକଳେବର ପ୍ରକଳ୍ପକୁ ଆହୁରି ବ୍ୟାପକ କରିଛନ୍ତି ରାଜ୍ୟ ସରକାର। କଟକର ଅନ୍ୟତମ ପରିଚୟ ବାଦାମବାଡ଼ି ବସ୍ଷ୍ଟାଣ୍ଡକୁ ନୂଆ ରୂପ ଦେବା ପାଇଁ ପ୍ରସ୍ତୁତ କରାଯାଇଛି ମାଷ୍ଟର ପ୍ଲାନ। ମଙ୍ଗଳବାର ଭୋରୁ ଭୋରୁ ସହରର ବିଭିନ୍ନ ସ୍ଥାନ ବୁଲି ପ୍ରକଳ୍ପ ପାଇଁ ପ୍ରାରମ୍ଭିକ ପରିକଳ୍ପନା କରିଛନ୍ତି 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ପ୍ରଥମେ ବାଦାମବାଡ଼ି ବସ୍ଷ୍ଟାଣ୍ଡ ବୁଲି ଦେଖିବା ପରେ ତା ପାଖକୁ ଲାଗିଥିବା ପୁରୀ ଓ ଅନୁଗୁଳ ବସ୍ଷ୍ଟାଣ୍ଡ ସ୍ଥାନ ପରିଦର୍ଶନ କରିଥିଲେ 5T ସଚିବ। ଏହାପରେ ରାଣୀହାଟ ଛକରେ କିଛି ସମୟ ନିରୀକ୍ଷଣ କରି ଏସ୍ସିବି ମେଡିକାଲ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟର ତଦାରଖ କରିଥିଲେ। ସେଠାରୁ ମ୍ୟାରିଟାଇମ୍ ମ୍ୟୁଜିୟମ ଯାଇ ଅନ୍ୟାନ୍ୟ ଅଧିକାରୀଙ୍କ ସହ କରିଥିଲେ ବୈଠକ। ଶେଷରେ ବିଶ୍ୱନାଥ ପଣ୍ଡିତ ପାଠାଗାର ପରିଦର୍ଶନ କରି ଫେରିଯାଇଥିଲେ ଭୁବନେଶ୍ୱର। ପ୍ରଥମେ ଲିଙ୍କ ରୋଡ୍ ବାଦାମବାଡ଼ି ରୋଡ୍ର ଇମ୍ପ୍ରୁଭମେଣ୍ଟ କଥା ଚିନ୍ତା କରାଯାଇଛି ଏବଂ ବସ୍ଷ୍ଟାଣ୍ଡ କେମିତି ଭଲ ଜାଗାକୁ ସିଫ୍ଟ ହେବ ସେ ପାଇଁ ଚିନ୍ତା କରାଯାଇଛି। ଯେଉଁ ଆଗରୁ ଯେଉଁ ରହିଥିଲା ଆମର ଅନୁଗୁଳ ପୁରୀ ବସ୍ଷ୍ଟାଣ୍ଡ, ସେଇଟାକୁ ଡେଭଲପ୍ କରାଯିବ ପ୍ରଥମେ, ଏବଂ ସେ ଯେଉଁ ତା ମଝିରେ ଗୋଟେ ପ୍ୟାଚ୍ ଲ୍ୟାଣ୍ଡ ଅଛି ତାକୁ ମିଶାଇକରି ତା'ର ଇଲ୍ୟୁମିନେସନ୍ ଏବଂ ପ୍ରପର୍ ଡ୍ରେନେଜ୍ କରିକି ତାକୁ ବର୍ତ୍ତମାନ ଇଣ୍ଟେରିମ୍ ଆରେଞ୍ଜମେଣ୍ଟ ପାଇଁ କରାଯିବ। ତାପରେ ବସ୍ଷ୍ଟାଣ୍ଡକୁ ଆଉ ଆନାଦର 30 acres ଅଫ୍ ଲ୍ୟାଣ୍ଡ ଅଛି, ଯେଉଁଟାକି ଆମର ଖାନନଗର ପାଖରେ CMC ର, ସୋ ସେଇଠି କରିବା ପାଇଁ ସର୍ଭେ କରାଯାଇ ତା ପାଇଁ ମାଷ୍ଟର ପ୍ଲାନ ପ୍ରସ୍ତୁତ କରିବା ପାଇଁ କହିଛନ୍ତି। ବାଦାମବାଡ଼ି ବସ୍ଷ୍ଟାଣ୍ଡକୁ ଏକ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡରେ ପରିଣତ କରିବା ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଯୋଜନା। ଯୋଜନା ଅନୁଯାୟୀ ଏହି ବସ୍ଷ୍ଟାଣ୍ଡକୁ ଖାନନଗରକୁ ସ୍ଥାନାନ୍ତର କରାଯିବ। ଏଥିସହ ଲିଙ୍କ ରୋଡ୍ ବାଦାମବାଡ଼ି ରାସ୍ତାର ସମ୍ପ୍ରସାରଣ ହେବ। ବ୍ୟସ୍ତବହୁଳ ରାଣୀହାଟ ଅଞ୍ଚଳର ବିକାଶ ପାଇଁ ମଧ୍ୟ ପ୍ରସ୍ତୁତ ହୋଇଛି ପ୍ଲାନ। କଟକ ସହରର ବିକାଶ ପାଇଁ ରାଜ୍ୟ ସରକାରଙ୍କର ଏହି ଯୋଜନାକୁ ସ୍ୱାଗତ କରିଛନ୍ତି ସହରବାସୀ। ଗୋଟେ ବସ୍ଷ୍ଟାଣ୍ଡ, ଭଲ ବସ୍ଷ୍ଟାଣ୍ଡ ହେବା ଦରକାର, ସବୁ ପ୍ରକାର ସୁବିଧା ବି ରହିବା ଦରକାର। ଯେତେବେଳେ ବସ୍ଷ୍ଟାଣ୍ଡ ହେବ ଏଠି ସେଠି ଟୋଟାଲ ଚାରିଆଡ଼େ ବସ୍ ରହୁଛି, ଗୋଟାଏ ଜାଗାରେ ହେବା ବି ଠିକ୍ ହେବ। ଯାତ୍ରୀମାନଙ୍କ ପାଇଁ ବେଶୀ କରି ମହିଳାମାନଙ୍କ ପାଇଁ ତାଙ୍କର ଟଏଲେଟ୍ ବାଥରୁମ୍ ଭଲ ଭାବରେ ରହିବା ଦରକାର, ତାକୁ ସଫାସୁଫି କରିବା ପାଇଁ ଠିକ୍ ଲୋକ ଆବଶ୍ୟକ ଦରକାର, ତା ଲୋକଙ୍କର ପାଣି ଫାଣି ପିଇବା ପାଇଁ ଗୋଟେ ଭଲ ପାଣିର ବ୍ୟବସ୍ଥା ଦରକାର। ଏ କଟକ ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଉଛନ୍ତି, 5T ସଚିବ ମହୋଦୟ ପାଣ୍ଡିଆନ ମହୋଦୟ ମଧ୍ୟ ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ କଟକ ସହରବାସୀ ଆମେ ସ୍ୱାଗତ କରୁଛୁ, ଧନ୍ୟବାଦ ଜଣାଉଛୁ। କଟକର ଏସ୍ସିବି ମେଡିକାଲକୁ ସମ୍ପ୍ରସାରଣ କରାଗଲା, ତାକୁ ନୂତନ ଭାବେ ନବକଳେବର କରାଗଲା, ବସ୍ଷ୍ଟାଣ୍ଡକୁ ନବକଳେବର କରାଗଲା। ଏ ବସ୍ଷ୍ଟାଣ୍ଡ ଏକ ଆଦର୍ଶ ମହା ବସ୍ଷ୍ଟାଣ୍ଡ ହେଉ, ଏ ଆଶା ମଧ୍ୟ ପୋଷଣ କରିବି। 5T ସଚିବଙ୍କ ଏହି ଗସ୍ତ ସମୟରେ ସେସୁ CMD ଅରୁଣ ବୋଥ୍ରା, ଜଳସମ୍ପଦ ସଚିବ ସୁରେନ୍ଦ୍ର କୁମାର, ପୂର୍ତ୍ତ ସଚିବ କ୍ରିଷନ କୁମାର, ନଗର ଉନ୍ନୟନ ସଚିବ ଜି ମ୍ୟାଥି ଭାତନନ, କେନ୍ଦ୍ରାଞ୍ଚଳ RTC, କଟକ ଜିଲ୍ଲାପାଳ ଓ ପୋଲିସ କମିଶନର ପ୍ରମୁଖ ଯୋଗ ଦେଇଥିଲେ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଦଳ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।